ଆମେ 2 ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କଣ କରିଥିଲା ନା କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡିଓ ପୋଷ୍ଟ କରିଦେବି। ଭିଡିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ ମୁଁ ତାକୁ ବାହା ହେବାର ତ କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ସେ ମତେ ବାହା ହବନି, ମତେ ଡାଇରେକ୍ଟ କହୁଛି ନାଇଁ ମୁଁ ତତେ ବାହା ହେଇପାରିବିନି କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି ଏସବୁ କି କଥା ହେଲା, ତୁମେ ତ ଫାଷ୍ଟରୁ ହିଁ ମତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା। ପୋଲିସ ଯେତେବେଳେ ସେ ଭିଡିଓଟା ଭାଇରାଲ ହେଲା ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି। ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ, ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆର ଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେନ୍ସ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ, ସେ ଏଫଆଇଆର ଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହବା ଦରକାର। କିନ୍ତୁ ତାପରେ ସେମାନେ ଡେଟ୍ ଘୁଞ୍ଚେଇଲେ, କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଆମର କେହି ଷ୍ଟାଫ୍ ନାହାନ୍ତି କହିକି ଦିନ ପରେ ଦିନ ଗଡ଼ି ଚାଲିଲା। 14 ତାରିଖ ହେଇଗଲା। 14 ତାରିଖରେ ଡାକିକି ଆମକୁ ଆମ ଡେଟ୍ ଚେଞ୍ଜ କରିକି ଆମକୁ ଏଫଆଇଆର କପି ଦେଲେ ସେଇଦିନ। ଏବେ ପର୍ଯ୍ୟନ୍ତ ସେ କିଛି, ଆମେ ଏସପି ଅଫିସ ବି ଆସିଥିଲୁ ଯେ କିଛି ନାହିଁ। ମୋର ମାନେ ପୁଅ ହଉଛି ଅମିୟ ଚକ୍ର, ତା ଘର ହଉଛି ଲିଙ୍ଗରାଜ ନଗର ଲେନ୍ 8 ରେ ତା ଭଡା ଘର, ତାଙ୍କ ନିଜ ଘର ହଉଛି କେଉଁଝର ଆଡେ। ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି। ଯେ ସେ ବର୍ତ୍ତମାନ ଗାୟବ ହେଇଯାଇଛି। ମାନେ ଏମାନଙ୍କର ଯୋଉ ବିଳମ୍ବ ହେଲା, ପୋଲିସ ଯେତେବେଳେ ବିଳମ୍ବ କଲା ଧରିବା ପାଇଁ, ତ ଦୋଷୀ ବର୍ତ୍ତମାନ ଫେରାର ଅଛି। ଆଉ ମୁଁ ଜାଣିନି, ମୁଁ ଚାହେଁ ସେ ଯେମିତି ହେଲେ ଆରେଷ୍ଟ ହଉ। ଯଦି ଏସବୁ ନ ହେଲା ତାହେଲେ ମୁଁ ଏସପି ଅଫିସ ସାମ୍ନାରେ ମାନେ ବସିବି, ସେମିତି ଟୋଟାଲ ବସିଯିବି। ଯଦି ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ କଥା, ପୋଲିସ ପୁରା ବିଳମ୍ବ କରି ଚାଲିଲେ। ଗୋଟେ ଦିନ ଗୋଟେ ଦିନ ମଡେଇ ଚାଲିଲେ, ତା ପରଦିନ ତା ପରଦିନ, ତାପରେ କହିଲେ କି ତମେ ପଇସା ଦିଅ, ଆମେ ବୋଲର, ତମେ ବୋଲର କର, ଆମେ ଯିବୁ। ହେଇନଥାନ୍ତା ସତ କଥା। ପୋଲିସ ଯଦି ସେଇ ଦିନଠୁ ଯେବେଠୁ ମୁଁ କହିଲେଣି ସେବେଠୁ କହିଥାନ୍ତେ ତାହେଲେ ଭିଡିଓଟା ଏତେ ହେଇନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ, ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହି ପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ। ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡିଆରେ ହିଁ ମୁଁ କିଛି, ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।